ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭାରତ ସରକାର ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ତିନୋଟି ସର୍ତ୍ତକୁ ହ୍ରାସ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଏହି ଯୋଜନା ମାଧ୍ୟମରେ ଆହୁରି ଲାଭ ମିଳିପାରିବ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଯୋଜନାରେ 13ଟି ସର୍ତ୍ତ ଥିଲା। ସରକାର ବର୍ତ୍ତମାନ ଏଥିରୁ ତିନୋଟି ସର୍ତ୍ତକୁ ହଟାଇ ଦେଇଛନ୍ତି। ଏଥିରେ ପ୍ରଥମ ସର୍ତ୍ତ ଆପଣଙ୍କ ପାଖରେ ମାସିକ ଆୟ 10,000 ଥିଲା, ଯାହାକୁ ହଟାଇ ବର୍ତ୍ତମାନ 15,000 କରାଯାଇଛି। ଏହି ଯୋଜନାରେ ସର୍ତ୍ତ ଥିଲା ଯେ ଯେଉଁମାନଙ୍କର ଦୁଇ ଚକିଆ ବାହନ ଅଛି, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। କିନ୍ତୁ ଏହାକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ଆପଣଙ୍କ ପାଖରେ ଦୁଇ ଚକିଆ ଯାନ ଥିଲେ ସୁଦ୍ଧା ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ପାଇଁ ଶେଷ ତାରିଖ 30 ଏପ୍ରିଲ 2025 ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ କେନ୍ଦ୍ର ସରକାର ଏହି ତାରିଖକୁ ମେ 15, 2025 କରିଦେଇଛନ୍ତି। ଯେଉଁ ଲୋକମାନେ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ଏହି ଯୋଜନାରେ ମେ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।